Hello friend, good morning. ଏବେ ହେଇଛି ଭୋର 3ଟା। ସକାଳୁ ସକାଳୁ ଉଠିକି ଗରମ ପାଣି କରି ଆଉ ରୁଟି ଭଜା କରିକି ମୁଁ ବାହାରି ଗଲି ଗାଧେଇବା ପାଇଁ। ଯେହେତୁ ଶୀତ ଦିନ ଥିଲା, ୱିଦାଉଟ୍ ଗରମ ପାଣି ଗାଧେଇବାକୁ ଇଚ୍ଛା ବି ହେଉନଥିଲା। ଯେହେତୁ ଇଏ ହେଉଛି 26 ଡିସେମ୍ବର ଭିଡ଼ିଓ ଆଉ ଆଜି ଥିଲା ଆମ ଫ୍ୟାମିଲିର ଟ୍ରିପ୍ର ଫାଷ୍ଟ ଡେ, ଯେଉଁଟାକି ଆମେ ଯାଉଥିଲୁ ବାହାରିକି ଯିବା ପାଇଁ। ଆଉ ଦେଖିପାରୁଥିବେ କେତେ ହିଁ ଅନ୍ଧାର ଅଛି, ଲୋକ ଶୋଇଛନ୍ତି। ଯେହେତୁ ଆମ ଟ୍ରେନ୍ ସକାଳ 7ଟାରେ ଅଛି, ସେ ପୁଣି ଭୁବନେଶ୍ୱରରୁ, ସେଥିପାଇଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆମେ ବାହାରି ଯାଇଥିଲୁ ଷ୍ଟେସନକୁ। ତ ସେଠୁ ଆମକୁ ଧରିବାର ଥିଲା ଟ୍ରେନ୍ ଭୁବନେଶ୍ୱର ପାଇଁ। ତ ଯେହେତୁ ଆମେ ଜେନେରାଲ୍ ଟିକେଟ୍ କରିଥିଲୁ, କେତେ ହିଁ ଭିଡ଼ ଦେଖିପାରୁଥିବେ ଟ୍ରେନ୍ ଥିଲା। ତ ସେଠୁ ଆମେ ବାହାରି ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସି ଫାଇନାଲି ଆମେ ପହଞ୍ଚି ବି ଯାଇଥିଲୁ। ତ ଭୁବନେଶ୍ୱରରେ ପହଞ୍ଚିଲା ପରେ ଆମକୁ ଜଣା ପଡ଼ିଲା କି ଆମ ଟ୍ରେନ୍ ଦେଢ଼ ଘଣ୍ଟା ଲେଟ୍ ଅଛି। ଆଉ ଇଣ୍ଡିଆନ୍ ରେଲୱେରେ ଟ୍ରେନ୍ ଲେଟ୍ ନ ହେବ, ସେଇଟା ତ ହେଇପାରିବନି। ତ କିଛି ସମୟ ୱେଟ୍ କଲା ପରେ ଆମ ଟ୍ରେନ୍ ବି ଆସିଯାଇଥିଲା। ଆଉ ଯେହେତୁ ଆମ ମାନେ ଫାଇନାଲ୍ ଟିକେଟ୍ଟା ତାଲଚେରରୁ ହେଇଥିଲା, ତ ଆମେ ସେଠୁ ଭୁବନେଶ୍ୱର ତାଲଚେର ପାଇଁ ଗୋଟେ ଜେନେରାଲ୍ ଟିକେଟ୍ କରିଦେଇଥିଲୁ ଦୁଇ ଜଣ ଯାକ। ତ ସେଠୁ ଆମେ ଆସିଯାଇଥିଲୁ ତାଲଚେରକୁ। ଦେଖିପାରୁଥିବେ, ଟ୍ରେନ୍ ବି ଆସିକି ପହଞ୍ଚି ଯାଇଛି, ଲୋକଙ୍କ ଭିଡ଼ ମଧ୍ୟ ଅଛି ଆଉ ମୋ ଫେସ୍ ସେ ଏକ୍ସାଇଟମେଣ୍ଟଟା ବି ଆପଣ ଦେଖିପାରୁଥିବେ। ତ ତାଲଚେର ପହଞ୍ଚିଲା ପରେ ଆମ ଫ୍ୟାମିଲି ମେମ୍ବର ସବୁ ଆସିଯାଇଥିଲେ। ତ ସମସ୍ତଙ୍କୁ ଆଣିକି ଗୋଟେ ଜାଗାରେ ବସେଇଲା ପରେ ଆମେ ସମସ୍ତେ ବହୁତ ହି ମାନେ ଗୋଟେ ସମସ୍ତଙ୍କ ଫେସ୍ ଗୋଟେ ଖୁସି ଅନୁଭବ ହେଉଥିଲା, କାହିଁକିନା ଇଏ ହେଉଛି ଆମ ସମସ୍ତଙ୍କ ଫାଷ୍ଟ ଟ୍ରିପ୍ ହେଉଛି ଲାଇଫ୍ର ଆଉ ସେ ପୁଣି ବହୁତ ଡିଷ୍ଟାନ୍ସ, ଯେଉଁଟାକି ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ ଆଗକୁ ବି ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ବୁଲୁଛୁ। ଯେହେତୁ ଆମେ ସକାଳୁ ଆସିଥିଲୁ, କିଛି ଖାଇନଥିଲୁ, ମୁଁ ଯେଉଁ ରୁଟି ଭଜା ନେଇକି ଆସିଛି, ଆମେ ସବୁଟାକୁ ସମସ୍ତେ ସେୟାରିଂ କରିକି ଖାଉଛୁ ଆଉ ବହୁତ ଏନ୍ଜୟ କରୁଛୁ, କଥାବାର୍ତ୍ତା ହେଉଛୁ। ତ କଥାବାର୍ତ୍ତା ହେଲା ଭିତରେ ଆମ ହେଇଯାଇଥିଲା ରାତି ହେଇଯାଇଥିଲା। ତ ମୁଁ ଚାଲିଲି ଶୋଇବା ପାଇଁ। ତ ଶୋଇକି ଉଠୁ ଉଠୁ ସକାଳେ ବି ଟ୍ରେନ୍ ପହଞ୍ଚି ଯାଇଥିଲା, ଗୋଟେ ଜାଗାରେ ରଖିଥିଲା। ତ ସେଠି ଆମେ ଯାଇକି ପ୍ରଥମେ କରିଥିଲୁ ବ୍ରସ୍। ବ୍ରସ୍ ବଗେରା କରିକିରି ଘରୁ ଯାହା ବି ଟିଫିନ୍ ବଗେରା ଆମେ ନେଇକି ଆସିଥିଲୁ, ତାକୁ ଖାଇଥିଲୁ। ମୁଁ ତ କହିବି, ଆପଣମାନେ ଯଦି ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି, ତ ସାଥିରେ ଯାହା ବି ନେଇକି ଆସୁଛନ୍ତି, ତାକୁ ହିଁ କ୍ୟାରି ଖାଆନ୍ତୁ କି ଟ୍ରେନ୍ର ବାହାର ଜିନିଷ ଖାଆନ୍ତୁନି। ଇଏ ପ୍ରାଇସ୍ ବହୁତ ସାରା ପ୍ରାଇସ୍ ନେଇଯାଆନ୍ତି ଆଉ ଖାଇବା ବି ବହୁତ କମ୍ ଦିଅନ୍ତି ଆଉ ଏତେ ବି ମାନେ ହେଲ୍ଦି ନଥାଏ। ତ ବହୁତ ଭାଇ ଭଉଣୀ ଆମେ ବହୁତ ଏନ୍ଜୟ କରିଥିଲୁ। ଆମ ମାନେ ଟ୍ରେନ୍ରେ ଜଣେ ମଉସା ଥିଲେ, ସେ ବି ଆମ ସହିତ ବହୁତ ଏନ୍ଜୟ କରିଥିଲେ। ତ ଫାଇନାଲି ଆମ ଡେଷ୍ଟିନେସନ୍ ଆମେ ପହଞ୍ଚିଗଲୁ। ଯେଉଁଟାକି ରାତି 12ଟାରେ ପହଞ୍ଚିବାର ଥିଲା, ସେ ଆସିକି ଆମକୁ ରାତି 3ଟାରେ ପହଞ୍ଚାଇଲା। ସିଏ ହେଉଛି ଆମ ଡେଷ୍ଟିନେସନ୍ ପଏଣ୍ଟ ଅମୃତସର, ପଞ୍ଜାବ। ତ ସେଇଠୁ ଆମର ହୋଟେଲ ଥିଲା 400 ମିଟର ଡିଷ୍ଟାନ୍ସ। ତ ଆମେ ସମସ୍ତେ ଚାଲି ଚାଲି ବାହାରି ଯାଇଥିଲୁ, କାହିଁକିନା ଆମେ ହୋଟେଲ ଆଗୁଆ ବୁକିଂ କରିଦେଇଥିଲୁ। ଯେହେତୁ ଆମକୁ ମାନେ ଏତେ ରାତିରେ ପହଞ୍ଚିବୁ, ତ ଆମେ କିଛି ହଇରାଣ ନ ହେବ ବୋଲି ଆଗୁଆ ବୁକିଂ କରିଥିଲୁ। ତ କାଲି ଆମେ କ'ଣ କଲୁ, ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ।